ସାଙ୍ଗମାନେ, ଆଜି ଆମେ ରଜରେ ଚାଲି ଯାଇଥିଲୁ ଆମ ସାଙ୍ଗ ଘରକୁ ଆଉ ତାଙ୍କ ଗାଁରେ ପଶିଯାଇଛୁ। ଆଉ ଆମ ସାଙ୍ଗ ଏବେ ଚିକେନ୍ ଧୋଇବାରେ ବ୍ୟସ୍ତ ଅଛନ୍ତି, ପୁରା ଭଲସେ ଦେଖିକି ସଜା ମାନେ ଖୋଜୁଛନ୍ତି। ତାପରେ ଆଉ ଆମ ସାଙ୍ଗ ପଣସ ଦେଖି ଆଉ ରହିପାରିଲେନି। ତାପରେ ଆମେ ଚାଲିଗଲୁ ମେଲଣ ପଡ଼ିଆ ଆଡ଼କୁ, ମାନେ ରଜ ପଡ଼ିଆ ଆଡ଼କୁ। ସେଇଠି ଝିଅ ପିଲାମାନେ ବହୁତ ସୁନ୍ଦର ଭାବରେ ଦୋଳି ଖେଳୁଥିଲେ ଆଉ ଆମେ ବି ଟିକେ ଦେଖି ଏନ୍ଜୟ କଲୁ। ଆମର ଗୋଟେ ଛୁଆ ପିଲାଟେ ବି ବହୁତ ସୁନ୍ଦର ଭାବରେ କ୍ୟାମେରାକୁ ଦେଖିକି ଟିକେ ଫୁଲେଇ ହେଇକି ଟିକେ ଆଉ ଟିକେ ରଜରେ ଭଲକି ଖେଳିଲେ। ତାପରେ ଆମେ ଚାଲି ଯାଇଥିଲୁ ଓଳାଶୁଣି। ସାଙ୍ଗମାନଙ୍କ ସହିତ ତିନି ଜଣ ମସ୍ତି ହେଇକି ଟ୍ରାଫିକ୍ ପୋଲିସକୁ ଖାତିର ନ କରିକି ଚାଲି ଯାଇଥିଲୁ। ଆଉ ଏଠି ଆମର ମିଳୁଥିଲା ହାଣ୍ଡିଆ। ଆମ ମନ ଯାଉ ଟିକେ ହାଣ୍ଡିଆ ଟିକେ ମାରିଦେଇକି ଚାଲିଗଲୁ ମନ୍ଦିର ଉପରକୁ। ମନ୍ଦିର ଉପରକୁ ଯିବା ପରେ ତାକୁ ଧରି ଧରିକି ଆମକୁ ଯିବାକୁ ପଡ଼ିଲା, ତାକୁ ଫଟୋ ବି ଦେଖେଇ ପାରିଲୁନି। ତାପରେ ମନ୍ଦିର ଭିତରେ ଏଣ୍ଟ୍ରି କରି ଓ ଭାଇଙ୍କର କି ଭକ୍ତି, ଭକ୍ତି ପୁରା ଝରି ପଡ଼ୁଛି। ଆଉ ଆମ ବାଟରେ ଆମେ ଦେଖିଲୁ ପୋଡ଼ପିଠା। ପେଟରେ ଦେଖି ବହୁତ ଲାଳ ଥିଲା, ହେଲେ ଦେଖି ରହିଗଲୁ। ଆରେ ବାବା, ଏଇଟା ଆମ କୁମାରୀମାନଙ୍କର ଏଇଠି ରଜ ହେଉଛି। ତାପରେ ଆମେ ଭିତରକୁ ଚାଲି ଯାଇଥିଲୁ, ମନ୍ଦିର ଭିତରକୁ ଦର୍ଶନ କରି ଯାଇଥିଲୁ ବହୁତ। ଆରେ ବାବା, ସେଠି ତାଙ୍କର ଘରେ ଫଳ ଥାଇକି ଏଠି ସେ ଦେଖୁଛନ୍ତି କେତେ ବଡ଼ ଫଳଟା ହେଇଛି, କାସ୍ ନେଇଯିବି। ଆଉ ଆମ ଏଠି ସାରେ ଫଳ ଦେଖି ରହିପାରିଲେନି, ଆଉ ଟିକେ ଜୁସ୍ ପିଇ ଦେଇକି ତାପରେ ଚାଲି ଯାଇଥିଲୁ ପରିବା ମାର୍କେଟ। ପରିବା ମାର୍କେଟରେ ତାଜା ତାଜା ପରିବା କିଣି ପହଞ୍ଚି ଯାଇଥିଲୁ କାଳିଆ ଭାଇଙ୍କ ପାନ ଦୋକାନରେ। ସେଠି ଏତେ ଭେରାଇଟିର ଜିନିଷ ଦେଖି ମୁଣ୍ଡ ଘାରି ଯାଉଥିଲା। ଫିର୍ ବି ପାନ 10ଟା ନେଇ ଆସିକି ପେଟକୁ ମାରି ମନକୁ ମାରି ଗୋଟେ ପାନ 10 ଟଙ୍କାରେ ଚୂନ ମାରି ପାନଟିକୁ ଧରି ଘରକୁ ପଳେଇ ଆସିଲୁ। ଭାଇ ଆମର ଆରାମସେ ପାନ ମସଲା ଗୁଆ ପୁରା ଭଲେଇକି ଦେଇକି ପୁରା ରଡ଼ିକି କରୁଥିଲେ। ପାନ ସବୁ ଭାଙ୍ଗିକି ସିଧା ଘରୁ ଧରି ପଳେଇ ଆସିଲୁ। ତାପରେ ଚିକେନ୍ ଭାତକୁ ମଟନ୍ ଝୋଳ ଆଉ ଉଷୁନା ଚାଉଳ ସହିତ ଖାଇକି, ପାନ ଖାଇକି ଆମର ଆଜି ରଜ ସାରିଲୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।